ବର୍ଷାଙ୍କ ତରଫରୁ ଆଜି ସାକ୍ଷୀ ଆମେ ଦେଲୁ ଆମେ ଆଜି ବର୍ଷାଙ୍କ ତରଫରୁ ସାକ୍ଷୀ ଦେଲୁ ସେମାନେ ଆମକୁ ଆଜି ଜେରା କରିଛନ୍ତି ଆଉ ଗୋଟେ ପିଟିସନ ଦିଆଯାଇଛି ବର୍ଷାଙ୍କ ତରଫରୁ ଆମେ ଦେଇଛୁ ଯେ ସୋସିଆଲ ମିଡିଆରେ ଯେଉଁ ଆମ ନାଁରେ ତା ଅନୁଭବ ମହାନ୍ତି ଅପପ୍ରଚାର କରୁଛନ୍ତି ସେଟାକୁ ବନ୍ଦ କରିବା ପାଇଁ ଆମେ ସେଟା ପିଟିସନ ଗୋଟେ ଦେଇଛୁ ସେଟା ବିଚାରାଧୀନ କୋର୍ଟରେ ଅଛି କୋର୍ଟ ତାଙ୍କ ପରେ ଯାହା ରାୟ ଦେବେ ପ୍ରକାଶ କରିବେ ଆଗରୁ ମଧ୍ୟ ପ୍ରିଭିୟସଲି କୋର୍ଟଙ୍କ ଅର୍ଡର ଥିଲା ଆଜି ମୁଁ ନୂଆ କରି ଆଜି ପାୱାର ଫାଇଲ କଲି ବର୍ଷାଙ୍କ ତରଫରୁ ଆଜି ନୂଆ କରି ଆମେ ପାୱାର ଫାଇଲ କଲୁ ଆମେ ସେ ପିଟିସନଟା ଆଜି କୋର୍ଟରେ ଦେଇଛୁ କୋର୍ଟ ତାକୁ ଶୁଣିଛନ୍ତି ଅର୍ଡର ଗୁରୁତ୍ୱପୂର୍ଣ୍ଣ ଆମ ନାଁରେ ବଦନାମୀ ଗପିବା ଅପପ୍ରଚାର କରିବା ଆମ ଚରିତ୍ରକୁ ସୋସିଆଲ ମିଡିଆରେ ସଂହାର କରିବା ଏହିସବୁ ଜିନିଷ ପାଇଁ ଆମେ ଆଜି କୋର୍ଟରେ ପିଟିସନ ଦେଇଛୁ ଦାଖଲ କରିଛୁ ଏଇଟା ପାରିବାରିକ ହିଂସା ମାମଲା ଡୋମେଷ୍ଟିକ ଭାଉଲ୍ସ ଆକ୍ଟରେ ଆମେ ଗୋଟେ କେସ୍ କରିଥିଲୁ ଆପଣମାନେ ଜାଣିଛନ୍ତି ଯେ ଫ୍ୟାମିଲି କୋର୍ଟରେ ଯେ ଅନୁଭବ ମହାନ୍ତି ଯେଉଁଟା ଡାଇଭର୍ସ କେସ୍ ଫାଇଲ୍ କରିଥିଲେ ସେକ୍ସନ 13 ଅଫ୍ ଦି ହିନ୍ଦୁ ମ୍ୟାରେଜ୍ ଆକ୍ଟ ସେଟା ତାଙ୍କର ଖାରଜ ହୋଇଯାଇଛି ଖାରଜ ହେଲା ପରେ ଆମର ଏଇଟା ତା ପୂର୍ବରୁ ମଧ୍ୟ ଡିଭି କେସ୍ ଫାଇଲ୍ ହୋଇଥିଲା ଡୋମେଷ୍ଟିକ ଭାଉଲେନ୍ସ ଆକ୍ଟରେ ସେଇଟା ଏଠି ବିଚାରାଧୀନ ଅଛି ଆମେ ଆଜି ସାକ୍ଷୀ ଦେଇଛୁ ଆମକୁ ଜେରା କରିଛନ୍ତି ନେକ୍ସଟ ଡେଟ୍ଟା 18 ତାରିଖ ରହିଲା 18/10 ନେକ୍ସଟ ଡେଟ୍ ରହିଲା ଅର୍ଡର ପାଇଁ ରଖିଛନ୍ତି ଆଜି ଆମେ ଯେଉଁ ପିଟିସନଟା ଦେଲୁ ସେ ପିଟିସନ ଉପରେ ଆଜି 18 ତାରିଖ କୋର୍ଟ ରଖିଛନ୍ତି ଆଜ୍ଞା ଇନ୍ କ୍ୟାମେରାରେ ସବୁ ରେକର୍ଡିଂ ହେଇଛି ଇନ୍ କ୍ୟାମେରାରେ ସବୁ ରେକର୍ଡିଂ ହେଇଛି 18 ତାରିଖ ଅର୍ଡର ପାଇଁ ଅଛି ନେକ୍ସଟ ଡେଟ୍ରେ ଆପିୟରାନ୍ସ ତ ରହିବ ସବୁବେଳେ ଆପଣମାନେ ଜାଣିଛନ୍ତି କୌଣସି ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ରେ ବହୁତ ପାର୍ଟି ପ୍ରେଜେଣ୍ଟ ରହିବେ ତେଣୁ 18 ତାରିଖ ବହୁତ ପାର୍ଟି ରହିବେ କିନ୍ତୁ 18 ତାରିଖ ମାନ୍ୟବର ଏସ୍ଡିଜେଏମ୍ ମ୍ୟାଡାମ୍ ରଖିଛନ୍ତି ଅର୍ଡର ପାଇଁ ରଖିଛନ୍ତି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।